नमस्कार बंधुगण, जय श्री कृष्ण। भक्ति सागर सस्मिता चैनल आपण मानक स्वागत। आज आपण मानक पई प्रस्तुत होईछि पद्म पुराण। एही पुराण पाठ करिबा द्वारा किंबा श्रवण करिबा द्वारा अनेक आध्यात्मिक और सांसारिक शुभ फल मिलिथाए। एहाको 18 महापुराण मध्यरे द्वितीय स्थान दिया जाइछि, जहा भगवान विष्णुंक महिमा एवं धर्मर मार्ग देखाई थाए। जानतरे हेउ बा अजानतरे हेउ ए शरीर रे होइथिबा समस्त पापरु मुक्ति मिली थाए। एहाको श्रवण करिबा द्वारा अश्वमेध एवं गंगा स्नानर पुण्यफल प्राप्ति होई थाए। जीवनर शेष समय रे वैकुंठ प्राप्ति एवं मोक्ष मिली थाए। परिवारर धन धान्य स्वास्थ्य एवं मानसिक शांति वृद्धि पाई थाए। सत्य दया एवं भक्ति पथरे चलिबाको मनुष्य को प्रेरणा दे थाए। एही पुराण पाठ करिबा पूर्वरु आपण मानंको गोटिए अनुरोध, चैनल टी को सब्सक्राइब करी कमेंट बॉक्स रे जय श्री कृष्ण निश्चय लिखिबे। तेरे आसंतु आरंभ करिबा पद्म पुराण। आजिर विषय रही सुलोचना और जयंती कन्या सहित माधवर विवाह। श्री गणेशाय नमः। दक्षिण आनंद हेला सेही वीरवर, मायार पुरुष बेश कला सबु दूर। वेद बसाने निज पुर रे पशिला, नाना अलंकार देहे आभरण कला। पूर्वहु अधिक रूपे होइला सुंदर, निशा काले विजे कला पलंक उपर। दासी को चाहिण सुलोचना जे बोइला, एबे मोर मनोरथ संपूर्ण होइला। गंगा सागर कूल को बेगे तुम्भे जाई, माधव करुछि तप आण ताकु राई। शुणी मुदुसुली माने बेग होई गले, माधव को गंगा कूलु घेनिण आइले। सुलोचना माधव को देखिबेनी डाले, पल्यंकु ओह्लाई पड़े राजा पाद तले। सावधान होई शुण बचन मोहर, बेदीरे बसिला संध्या काले विद्याधर। से काले मंगल सूत्र हस्ते मु बांधिली, बेदी आगे बाम भुज टेकी मु रहिली। देखि कोल करी गाढ़े भिड़ी नृपवर, दुई जणे बुड़ी गले हरस सागर। नयनु लोतक धारा बहे दुहिंकर, अन्य अन्य चाहि कथा कही त न पार। शोके गद गद होई स्नेह बेनी जन, परस्पर चुंब देई कले कारुण्य। दुहिंक स्नेह रे दुहे मन को मजाई, गंगा सागर मध्य मरिबा को जाई। गंगा नारायण भक्ति हेला दुहिंकर, सब पाप नासी भेट हेले गंगा तीर। पलंकरे बसी स्थिर कले बेनी जन, सुलोचना माधव को कहोई चाहिण। तुम्बे प्रवेश नहिल जहु तेते बेले, प्रचेष्टा हरिण मते नेला रात्र काले। आर दिन कांची नगरे आनिण रखिला, से कहिला काल निद्रा तुम्भंकु गारिला। तुम्भे हरि नेई बोली प्रत्येक कहिथिली, ललाटरे हस्त मारी ज्ञान हराइली। ज्ञान पाई बोइली हो दैव की कला, पिता को अवज्ञा कली ए फल फलिला।
ଭୋନାଥ ସେହି ବିପତ୍ତି ହେଲା ମହାଘୋର। 10 ଦିଗ ଯାକ ମୋତେ ଦିଶିଲା ଅନ୍ଧାର। ପ୍ରଚେଷ୍ଟା ପାମର କଥା କି କହିବି ତୋତେ, କାମାତୁର ହୋଇ ରତି ମାଗିଲା ସେ ମୋତେ। ପାଦେ ପଡ଼ି କହିଲା କବିନୟ ବଚନ, କପଟେ ବଚନେ ମୁହିଁ ହରିଲି ତା ମନ। ବିଚାରିଲି ଏହିଠାରେ ସହାୟ କେ ନାହିଁ, ନ ଶୁଣି ପାମର ମୋତେ ବଳେଣ ହରଇ। ଧୈର୍ଯ୍ୟ ଧରିଣ ତାକୁ ବଚନ କହିଲି, ନିଶ୍ଚୟ ଭାରି ଯା ତୋର ହୋଇବି ବୋଇଲି। କର ଧରି କାନ୍ଦି ତାକୁ କହିଲି ଉତ୍ତର, ତୋ ବିନୁ ସଖା କେହି ନାହିଁଟି ମୋହର। ମାତା ପିତା ରାଜେ ଭାଇ ସକଳ ଛାଡ଼ିଲି, ତୁ ଆଣିଲୁ ହରି ତୋର ସଙ୍ଗେ ମୁଁ ଅଇଲି। ଅବିବାହୀ ଅଟେ ମୁହିଁ ରାଜାର କୁମାରୀ, ଭୋଗ କର ପ୍ରଚେଷ୍ଟା ତୁ ବିଭା ବିଧି ସାରି। ଯେବେ ତୁ ଧର୍ମକୁ ଛାଡ଼ି ବଳେଣ ହରିବୁ, ମୁହିଁ ନାଶ ଯିବି ତୁହି ନରକେ ପଡ଼ିବୁ। ତା ଶୁଣି ପ୍ରଚେଷ୍ଟା ପାପି ହରଷ ହୋଇଲା, ତାହା ଦେଖି ଦିବ୍ୟ ଜ୍ଞାନ ମୋ ହୃଦେ ବସିଲା। ହୃଦେ ଶ୍ରୀ ମଧୁସୂଦନ ନାମ ସୁମରିଲି, ଭୋ ପ୍ରଭୁ ବାରେକ ମୋତେ ଉଦ୍ଧାର ବୋଇଲି। ଏ ମୋର କପଟ ବାଣୀ ଶୁଣି ସ୍ଥିର ହେଲା, ପୁଣି ପୁଣି ପାଦେ ପଡ଼ି ବହୁତ କାନ୍ଦିଲା। ବାହୁରୁ କଙ୍କଣ କାଢ଼ି ଦେଲି ମୁହିଁ ତାକୁ, ଏହା ଘେନି ଯାଅ ତୁହି କାଞ୍ଚି ନଗ୍ରକୁ। ଭଙ୍ଗାଇଣ ବିଭା ସଞ୍ଚା ଘେନି ଆସ ତୁହି, ବିଳମ୍ବ କରିବା ଏବେ ଉଚିତ ନୁହଁ। ତୋ ବିନୁ ଆନରେ ମୁଁ ନୋହି ବହି ବସ, ବିଳମ୍ବ ନ କରି ବେଗେ ଘେନି କରି ଆସ। ଶୁଣି ମୂର୍ଖ ପାମର ସେ ଗଲା ବେଗ ହୋଇ, ତେତେବେଳେ ଜ୍ଞାନ ନାଥ ବସିଲା ମୋ ଦେହି। ମନେ ବିଚାରିଲି ଗଙ୍ଗା ନାରାୟଣ ହରି, ଏ ଘୋର ସଙ୍କଟ ମୋତେ ନିଅ ପାରି କରି। ଏତେ କହିଆ ରହିଲି ଅସର ପିଠିରେ, ପୃଥିବୀରୁ ଛାଡ଼ି ଯାଇ ମିଳିଲି ଶୂନ୍ୟରେ। ଲେଉଟି ରାଜ୍ୟକୁ ଯିବି ବିଚାରିଲି ମନେ, ବୋଇଲି ତାହାଙ୍କ ମୁଖ ଚାହିଁବି କେଶନେ। ବିଚାରିଲି ମନେ ହେଲି ପିତାର ଦରେହ, ତାଙ୍କ ବୋଲେ ନହିଲି ମୁଁ ବିଦ୍ୟାଧରେ ବାହା। ମୋଚିତାରେ ମାଧବକୁ କରିଅଛି ବର, ପିତା ଦ୍ରୋହ କରି ଅଇଲଇଁ ଏତେ ଦୂର। ମନେ ବିଚାରିଲି ଭର୍ତ୍ତା ନହିଲେ ମାଧବ, ଆବର ଦେହରେ ପ୍ରାଣ ଥିଲେ କିବା ହେବ। ମୋ ପାଇଁ ମାଧବ ସିନ୍ଧୁ ହୋଇଲା କପାରି, ତାହାକୁ ମୁଁ ବୋଲିଥିଲି ହେବି ତୁମ୍ଭ ନାରୀ। ଏବେ ସେ ଦଇବ ମୋତେ କଲା ଏତେ ଦୂର, ତାର ବିନୁଆନ ଭର୍ତ୍ତା ନହୁଁ ଯେ ମୋହର। ତୁମ୍ଭ ସ୍ନେହନାଥ ମୁହିଁ ଧରି ହୃଦୟରେ, ବୋଇଲି ପ୍ରାଣ ଛାଡ଼ିବି ଗଙ୍ଗା ସାଗରରେ। ଏ ଜନ୍ମରେ ତାକୁ ମୋତେ ନ ଦେଲା ଦଇବ, ଜନ୍ମାନ୍ତରେ ମୋହର ଯେ ବଲ୍ଲଭ ହୋଇବ। ପୁଣି ବିଚାରିଲି ଯେବେ ନାସିବି ଶରୀର, ତିନିଙ୍କର ହତ୍ୟା ନେକି ହୋଇବ ମୋହର। ବିଦ୍ୟାଧର ମାଧବ ଯେ ମୋହର ସ୍ନେହରେ, ପ୍ରାଣ ବିସର୍ଜିବେ ଯାଇ ଏ ଗଙ୍ଗା ସାଗରେ। ପ୍ରଚେଷ୍ଟା ପାମର ମୋର ଲାଗି ପ୍ରାଣ ଦେବ,
ତିନିଙ୍କର ହତ୍ୟା ଦୋଷ ମୋ କନ୍ଧେ ବସିବ। ଏହି କଥା ହୃଦୟରେ କଲଇଁ ପ୍ରମାଣ, ବୋଇଲି କରିବି ତପ ଗଙ୍ଗା ସାଗରେଣ। ଗଙ୍ଗା ନାରାୟଣଙ୍କୁ ମୁଁ ତୋଷ କରାଇବି, ମାଧବ ମୋ ଭର୍ତ୍ତା ହେବ ବର ମୁଁ ମାଗିବି। ଏହି ଜନ୍ମେ ମାଧବକୁ ଦେବେ ଗଙ୍ଗା ହରି, ଭୋଗ ମୁଁ କରିବି ତାକୁ ଘେନି ଭର୍ତ୍ତା କରି। ଅଶୋକ ବୋଇଲି ମୋତେ ଏଥୁ ବେଗେନିଅ, ଗଙ୍ଗା ସାଗର କୂଳରେ ପ୍ରବେଶ କରାଅ। ମୋତେ ଘେନିଣ ଭଦ୍ରାସ ଆସନ୍ତେ ଶୂନ୍ୟରେ, ଦେବନାରୀ ଏକ ନାଥ ଦେଖିଲି ବାଟରେ। ଗଙ୍ଗା ସାଗରକୁ ସେହି ସ୍ନାନ କରି ଯାଇ, ପାଦେ ତାର ପଡ଼ି ସବୁ କାନ୍ଦି କହିଲଇଁ। ବିଦ୍ୟାଧର ଚରିତ ହୋ ତୁମ୍ଭର ବିଚ୍ଛେଦ, ପ୍ରଚେଷ୍ଟା ପା ମୋର କଥା କହିଲଇଁ ଭେଦ। ଶୁଣି ସ୍ୱର୍ଗ ଦେବ ନାରୀ ମୋତେ ଦୟା କଲା, ବର ସହିତରେ ଇନ୍ଦ୍ର ଜାଲ ବିଦ୍ୟା ଦେଲା। ବୋଇଲା ଏ ବିଦ୍ୟା ଯେତେବେଳେ ସୁମରିବୁ, ଯେଉଁ ରୂପ ବିଚାରିବୁ ସେହି ରୂପ ହେବୁ। ନିକଟେ ମାଧବ ତୋତେ ହୋଇବ ପ୍ରାପତ, ଏ ଗଙ୍ଗା ସାଗରରେ ଯାଇ ରହ ତୁରିତ। ଅପୂର୍ବ ସୁନ୍ଦରୀ ଯାଉ ସ୍ତ୍ରୀ ରୂପ ଧରି, ଦେଖିଲେ ଦେବତା ତୋତେ ବଳେ ନେବେ ହରି। ଏକାକୀ ଅବଳା ତୁହି ସାହା ନାହିଁ ତୋରେ, ଯେ ଦେଖିବ ହରି ନେବ ତୋତେ ବଳାତ୍କାରେ। ମୋର ବୋଲ କରି ତୁହି ପୁଂସ ରୂପ ଧର, ସୁଷେଣ ରାଜାର ଝିଅ ତୁହି ବିଭା କର। ଏ ଗଙ୍ଗା ସାଗରେ ସେହି ଅଟଇ ନୃପତି, ବୀରବର ନାମ ବହି ଯାଅ ତାର କତି। ସେବା କରି ରହ ତୁହି ଗଙ୍ଗା ଆଶ୍ରେ କରି, ଗଣ୍ଡା ମାରି ବିଭା ହେବୁ ସୁଷେଣ କୁମାରୀ। ମାଧବ ତୋର ବିଚ୍ଛେଦ ସହି ନ ପାରିବ, ଏ ଗଙ୍ଗା ସାଗରେ ପ୍ରାଣ ଦେବାକୁ ଆସିବ। ବିଦ୍ୟାଧର ପ୍ରଚେଷ୍ଟାର ପାଇବୁ ତୁ ଭେଟ, ଲୋକ ଚରାଇ ନଥିବୁ ଗଙ୍ଗା ସ୍ନାନ ତୁଠ। ପ୍ରଚେଷ୍ଟାକୁ ଯେ ଉଚିତ ଦଣ୍ଡ ତାକୁ ଦେବୁ, ଦିବ୍ୟ ଜ୍ଞାନ ଦେଇ ବିଦ୍ୟାଧରକୁ କହିବୁ। ଏତେ କହି ଅପସରା ଗଲା ନିଜପୁର, ତେତେବେଳେ ପ୍ରାଣ ମୋର ପଶିଲା ଶରୀର। ସେହି କ୍ଷଣି ପୁରୁଷର ଆକୃତି ଧଇଲି, ସୁଷେଣ ରାଜାର ସଭା ମଧ୍ୟରେ ମିଳିଲି। ସେ ରାଜାକୁ ଭେଟି ମୁହିଁ ତାର ସେବା କରି, ବୀରବର ନାମ ବୋଲି କହିଲି ମୋହରି। ଦୀପାନ୍ତ ରାଜାର ମୁହିଁ ଅଟଇ ନନ୍ଦନ, ଅସାଧ୍ୟ କରଇ ସାଧ୍ୟ ମହାବଳି ଜନ। ଶୁଣି ରାଜା ବର୍ତ୍ତନ ସେ କରାଇ ରଖିଲା, ଗଙ୍ଗା ନିକଟ ଏକ ଘରେ ବସାଜ ଦେଲା। ରାଜ୍ୟ ଭଲ ମନ୍ଦ ସବୁ ସମର୍ପିଲା ମୋତେ, ରହିଲି ଗଙ୍ଗାଙ୍କୁ ଧ୍ୟାଇ ତୁମରି ନିମନ୍ତେ। ମହାବଳି ଗଣ୍ଡା ଏକ ହେଲା ଉପସ୍ଥିତ, ନଗରରେ ପ୍ରବେଶି ବହୁ କଲା ଉତ୍ପାତ। ସକଳ ଭାଙ୍ଗିଲା ରାଜ୍ୟ ପାଟଣା ନଗର, ପଳାଇଣ ଗଲେ ଜଣେ ଛାଡ଼ି ଘର ଦ୍ୱାର। ମୋତେ ଡାକି ଗଣ୍ଡା କଥା କହିଲେ ସୁଷେଣ, ଅଶୋକୁଆ ରହିଗଲି ଶକ୍ତି କି ଘେରିଣ। ଶୂନ୍ୟ ଥାଇ ଗଣ୍ଡାକୁ ମୁଁ ମାଇଲି ଶକତି, ଗଙ୍ଗା ତତେ ମରିଣ ସେ ଲୋଭିଲା ମୁକତି।
ବୈକୁଣ୍ଠପୁରକୁ ରଥ ତା ପାଇଁ ଅଇଲା। ଯିବା ବେଳେ ସବୁ କଥା ମୋତେ କହିଗଲା। ବୋଇଲା ମୁଁ ତୋ ସକାଶେ ମୁକତି ଲୋଭିଲି। ଗଙ୍ଗାସାଗରର ମରି ପାତକ ନାସିଲି। ସୁଲୋଚନା ସୁନ୍ଦରୀ ତୁ ରାଜାର କୁମାରୀ। କୁଶଦ୍ୱୀପ ରାଜାକୁ ତୋ ପିତା ଥିଲା ବରି। ଜମ୍ବୁଦ୍ୱୀପ ମାଧବ ତୋ ସୁନ୍ଦର ଶୁଣିଣ। ଅଇଲା ସମୁଦ୍ର ପାରି ଏ ଅଶୋଭନୀଣ। ତୁ ତାକୁ ସଂକେତ କଲୁ ରହିଣ ସେ ଥିଲା। କାଳ ନିଦ୍ରା ମାଧବର ନୟନେ ଘାରିଲା। ପ୍ରଚେଷ୍ଟା ପାମର ତୋତେ ଆଣିଲା କହରି। ପ୍ରବେଶ ହୋଇଲା ରାତ୍ରେ ଆସି କାଞ୍ଚିପୁରୀ। ତାକୁ ଛାଡ଼ି କପଟେ ତୁ ଆସନ୍ତେ ଅସରେ। ସ୍ୱର୍ଗ ଅପସରା ବର ଦେଇଗଲା ତୋରେ। ରହିଲୁ ପୁରୁଷ ଆକୃତିରେ ସେବା କରି। ମୋତେ ମାରି ବିବାହ ହେବୁ ସୁଷେଣ କୁମାରୀ। ଯାଅ ତୋର ମନୋରଥ ହେଉ ଯେ ସମ୍ପୂର୍ଣ୍ଣ। କର କରିଲ ଭବେଗେ ମାଧବ ରାଜନ। ତାହା କଥା ଶୁଣି ବଡ଼ ଚକିତ ହୋଇଲି। ବେନିକର ଯୋଡ଼ିନାଥ ତାକୁ ପଚାରିଲି। ବୋଇଲେ ଚରିତ ମୋର ଜାଣିଲୁ କେମନ୍ତେ। କେଉଁ ଧର୍ମ ଆତ୍ମା ତୁମ୍ଭେ କହ ମୋ ଗ୍ରତେ। ସେ ବୋଇଲା ମୁହିଁ ପୂର୍ବେ ରାଜନ ଅଟଇ। ଜମ୍ବୁଦ୍ୱୀପ ସୂର୍ଯ୍ୟ ବଂଶେ ଜନମିଥିଲଇଁ। 4 ସହସ୍ର ଯୁଗ ମୁହିଁ ମହାରାଜା ହେଲି। ଯାଗ କରି ବିପ୍ରଙ୍କୁ ମୁଁ ବହୁ ଦାନ ଦେଲି। ପାଷାଣ୍ଡ ସଙ୍ଗରେ ପଡ଼ି ହୋଇଲି ଅଜ୍ଞାନ। ବିପ୍ରଦେବ ନିନ୍ଦା କରି ହରିଲି ଶାସନ। ସେହି ପାପେ ଅଳ୍ପ ଦିନେ ପ୍ରାଣେ ନାଶ ଗଲି। ବହୁତ କଷଣ ସହି ନରକରେ ପଡ଼ିଲି। ତହୁଁ ଆସି ଗଣ୍ଡା ରୂପେ ହୋଇଲଇଁ ଜାତ। କୋଟି କୋଟି ଗୋରୁ ବିପ୍ର କଲି ପୁଣି ହତ। ଗଙ୍ଗାସାଗରରେ ମରି ଲଭିଲି ମୁକତି। ଏବେ ତୁ ଯାଇଣ ଲଭ ବେଗେ ନିଜ ପତି। ଏତେ କହିଗଲା ସେହି ବୈକୁଣ୍ଠପୁରକୁ। ଗଣ୍ଡା ମାରି ଆସି ମୁହିଁ କହିଲି ରାଜାଙ୍କୁ। ଶୁଣିନ ସୁଷେଣ ରାଜା ଆନନ୍ଦ ହୋଇଲା। ଜୟନ୍ତୀ ନାମେ ଦୁହିତା ମୋତେ ବିଭା ଦେଲା। ବିଭା ହୋଇ ତାହାକୁ ମୁଁ ଘରେ ଆଣି କରି। କପଟେ କରିଲି ବ୍ରତ ଛଇ ମୋରି। ବୋଇଲି ସମ୍ପୂର୍ଣ୍ଣ ହେଲେ ମନୋରଥ ମୋର। ତେବେ ତୋତେ ସୁଖେ ଘେନି କରିବି ବିହାର। ତୁମ୍ଭ ପ୍ରାପ୍ତି ପାଇଁ ନୀତି ତପସ୍ୟା କରଇ। ଗଙ୍ଗାସାଗରରେ ଲୋକ ଜଗାଇଣ ଥାଇ। ଦିନେ ପ୍ରଚେଷ୍ଟାକୁ ଲୋକେ ଆଣିଲେ କଧରି। ଦେଇ ମୁଁ ଉଚିତ ଶାସ୍ତି ଦେଲି ଦୂର କରି। ପୁଣି ବିଦ୍ୟାଧର ଆସି ପ୍ରବେଶ ହୋଇଲା। ଦିବ୍ୟ ଜ୍ଞାନ କହିଲି ସେ ଯୋଗୀ ହୋଇଗଲା। ମାୟା ଦୂର କରି ପୁଣି ଛାଡ଼ିଲା ସଂସାର। ରହିଲା ସେ ନାରାୟଣ ଭଜି ଗଙ୍ଗା ତୀର। ଗଙ୍ଗା ନାରାୟଣ ମୋତେ ହୋଇଲେ ପ୍ରସନ୍ନ। ତୁମ୍ଭେ ଆସି ନାଥ ମୋତେ ଦେଲ ଦର୍ଶନ। ସେ କଥା ଶୁଣି ମାଧବ ହରଷ ହୋଇଲା। ଧନ୍ୟ ସୁଲୋଚନା ବୋଲି ଆଲିଙ୍ଗନ କଲା। ଗନ୍ଧର୍ବ ବିଧିରେ ବିଭା ତାହାକୁ ହୋଇଣ। ସୁଖେ ସେ ବିହାର କଲା ରାତ୍ରରେ ଘେନିଣ। ଆନନ୍ଦେ ବଞ୍ଚିଲେ ନିଶି ଗଙ୍ଗା ସାଗରରେ।
ଦୁହେଁ ମନୋରଥ ପୂର୍ଣ୍ଣ କଲେ ଯେ ଯାହାରେ, ପୁରୁଷର ଶିକ କନ୍ୟା ପଣ୍ଡିତା ନାଗରୀ। ବୈକୁଣ୍ଠକୁ ଛାଡ଼ି ଦୁହେଁ ମଞ୍ଚେ ଅବତରୀ, ଦୁହେଁ ଦୁହିଁଙ୍କର ଚିତ୍ତର ସେ ନିମଜିଲେ। କାମ ସମୁଦ୍ରରେ ସେହି ହର ସେ ବୁଡ଼ିଲେ। ଦୁହେଁ କାମ ଶାସ୍ତ୍ରରେ ଯେ ରସିକ ପଣ୍ଡିତ, 64 ପରି ବନ୍ଧେ କଲେ କସୁରତ। ଗଙ୍ଗାଶ୍ରେ କରି ଦୁହେଁ ପାତକ ନାସିଲେ, ଯେ ଯାହା ବିଚାରିଥିଲେ ସେ ତାହା ଲଭିଲେ। ଶୁଭରେ ଜନନୀ ତହିଁ ବେଗେ ଗଲା ପାହି, ଦୁହେଁ ସ୍ନାନ କଲେ ଗଙ୍ଗା ସାଗରରେ ରହି। ଦିବ୍ୟ ଅଳଙ୍କାର ବସ୍ତ୍ର ଆଭରଣ ହେଲେ, ଜୟନ୍ତୀ ସହିତ ତିନି ଜଣେ ବେଗେ ଗଲେ। ଆଗରେ ମାଧବ ମଧ୍ୟେ ସୁଲୋଚନା ସତୀ, ପଛରେ ଯାଉଛି ରାଜ ଦୁହିତା ଜୟନ୍ତୀ। ବସିଛି ସୁଷେଣ ରାଜା ତାଗେ ହୋଇଲେ, ତିନି ଜଣ ଏକା ବେଳେ ପାଦରେ ପଡ଼ିଲେ। କର ଯୋଡ଼ି ସୁଲୋଚନା କହି ଉତ୍ତର, ସାବଧାନେ ଶୁଣ ରାଜା ଚରିତ ମୋହର। ପ୍ଲକ୍ଷଦୀପ ଚାରୁ ମନୋହର ରାଜସୁତ, ପୂର୍ବେ ତାକୁ ବର କରିଥିଲା ମୋର ତାତ। ଜମ୍ବୁଦ୍ୱୀପ ରାଜ ପୁଣ ବିକ୍ରମ କୁମାର, ମାଧବ ବଳିଣ ନାମ ଅଟଇ ଏହାର। ମୋ ସୁନ୍ଦର ଗୁଣ ଚନ୍ଦ୍ର କଳା ଠାରୁ ଶୁଣି, ସମୁଦ୍ରକୁ ପାର ହୋଇ ଅଇଲା ଏ ପୁଣି। ଭଦ୍ରାସ ଚଢ଼ିଣ ଘେନି ପ୍ରଚେଷ୍ଟା ସଙ୍ଗରେ, ରହିଥିଲା ଏ ଗନ୍ଧିନୀ ମାଲୁଣୀ ସଙ୍ଗରେ। ତାହା ହାତେ ଲେଖା ହେଲା ଗୁପତ କରିଣ, ତା ପାଇଁ ଏହାଙ୍କୁ ମନେ କଲଇଁ ବରଣ। ସଂକେତ କଲଇଁ ଭୁଜ ଟେକିବି ଉପର, ତୁ ମୋତେ ଶୂନ୍ୟରେ ନେଲେ ହେବୁ ମୋର ବର। ସେହି କାଳେ ବିଦ୍ୟାଧର ହୋଇଲା ପ୍ରବେଶ, ଏହାଙ୍କ ନୟନେ କାଳ ନିଦ୍ରା କଲା ବାସ। ବିଦ୍ୟାଧର ବର ବେଶେ ବେଦୀରେ ବସିଲା, ପ୍ରଚେଷ୍ଟା ଚାକର ୟାର ମୋତେ ହରି ନେଲା। ମୋହ ବୁଦ୍ଧି ବଳେ ତାଙ୍କୁ ସଙ୍ଗୁ ଦୂର କଲି, ଗଙ୍ଗା ସାଗରରେ ଝାସ ଦେବାକୁ ଅଇଲି। ଶୂନ୍ୟରେ ଆସନ୍ତେ ଭଦ୍ର ଅଶୋକୁ ଚଢ଼ିଣ, ସ୍ୱର୍ଗ ଅପସରା ମୋତେ ଦେଖିଲା ବାଟେଣ। ପାଦରେ ପଡ଼ିଣ ତାକୁ ବହୁ ସ୍ତୁତି କଲି, ଇନ୍ଦ୍ରଜାଲ ବିଦ୍ୟା ବର ଦୁଇ ମୁଁ ପାଇଲି। ସେ ବୋଇଲା ସୁଷେଣକୁ ସେବା କରି ରହ, ଅଳ୍ପ ଦିନେ ମାଧବକୁ ବର କରି ପାଅ। ଏତେ କହି ଅପସରା ଗଲା ସ୍ୱର୍ଗବାସ, ଇନ୍ଦ୍ରଜାଲ ବିଦ୍ୟାରେ ମୁଁ ହୋଇଲି ପୁରୁଷ। ବୀରବର ନାମ ବହି ତୁମ ସେବା କଲି, ଗଣ୍ଡା ମାରି ଜୟନ୍ତୀକୁ ବିଭା ମୁଁ ହୋଇଲି। ଗଙ୍ଗା ସାଗରରେ ବସି କଲି ଘୋର ତପ, ମାଧବ ପ୍ରବେଶ ଆସି ହୋଇଲା ସ୍ୱରୂପ। ରାଜାର କୁମର ଏହି ପୁଂସ ରତ୍ନମଣି, ଜୟନ୍ତୀ କି ମୋତେ ୟାକୁ ବିଭା କର ପୁଣି। ହେ ରାଜନ ଧର୍ମ ପିତା ତୁମ୍ଭେ ଅଟ ମୋର, ଜୟନ୍ତୀ ବୋଲିଣ ମୋତେ ମନରେ ବିଚାର। ମାଧବକୁ ବିଚାର ଯେ ପୁତ୍ରର ସମାନ, ଜୟନ୍ତୀ କି ମୋତେ ୟାକୁ କର ହେ ପ୍ରଦାନ। ଶୁଣି ସେ ସୁଷେଣ ରାଜା ଆନନ୍ଦ ହୋଇଲା,
ମାଧବକୁ ଦୁଇ କନ୍ୟା ବିବାହ କରାଇଲା। ଯୌତୁକ ଦେଲା କୋଟି ସୁବର୍ଣ୍ଣ ଯେ ଜାଣ, ସ୍ନେହ ଭରେ ଅଧେ ରାଜ୍ୟ ଦେଲା ତାକୁ ପୁଣ। ବିବାହ ହୋଇ ଆନନ୍ଦ ସେ ମାଧବ ହୋଇଲା। ଅପୂର୍ବ ନବର ଗଙ୍ଗା ତଟେ ତୋଳାଇଲା। ନାନା ଦ୍ରବ୍ୟ ଭଣ୍ଡାର ଯେ ଗଜ ସମାନ, ପରମ ସୁଖ ଲଭିଲା ଇନ୍ଦ୍ରର ସମାନ। ଦିନେକ ଦେଖିଲା ପୁଣି ସେହି ପ୍ରଚେଷ୍ଟାକୁ, ମନେ ବିଚାରିଲା ନାଶ କରିବି ଏହାକୁ। ବିଶ୍ୱାସଘାତକ ଏହୁ ମହାପାପୀ ବର, ବାରା ଶତ୍ରୁ ପୂର୍ବେ ଜାଣ ଅଟଇ ମୋହର। ସୁଲୋଚନା କନ୍ୟାକୁ ଏ ହରି ଘେନି ଗଲା, ଧର୍ମ ମୋର ଥିବାରୁ ଯେ ଦୈବ ତାହା ହେଲା। ଏହାଠାରୁ ବଡ଼ ଶତ୍ରୁ ନାହିଁ ମୋର କେହି, ଏହାକୁ ନାସିବି ମୁଖ ନ ଚାହିଁ ଯୋଗାଇ। ଯେଉଁ ଜନ ଯତ୍ନ କରି ପାଳଇ ଶତ୍ରୁକୁ, ସେ ପୁଣି ବଢ଼ିଲେ ନାଶ କରଇ ତାହାକୁ। ବଳ ଗଲେ ଶତ୍ରୁ ପୁଣି ତାହାକୁ ନାଶନ୍ତି, ବଳ ଥିଲେ ଶତ୍ରୁ ପାଦ ତଳେ ପଡ଼ୁଥାନ୍ତି। ଶତ୍ରୁକୁ ନିକଟେ ରଖି ପାଳଇ ଯେ ଜନ, ଅବଶ୍ୟ ତାହାକୁ ଶତ୍ରୁ କରଇ ନିଧନ। ତେଜ ମହାତେଜ ହୋଇ ଅଗ୍ନି ଜଳୁଥାଇ, ଶତ୍ରୁ ଯେ ତାହାର ଜଳ ପଡ଼ିଲେ ଲିଭଇ। ନୀତିଶାସ୍ତ୍ର ବ୍ୟବହାର ଏ ଅଟଇ ପ୍ରମାଣ, ପଣ୍ଡିତ ଜାଣିଣ ଶତ୍ରୁ କରନ୍ତି ନିଧନ। ଏମନ୍ତ ନ କରି ଯେହୁ ଶତ୍ରୁ ସମ୍ଭାଳଇ, ଅବଶ୍ୟ ତାହାର ହାତେ ମୃତ୍ୟୁ ସେ ଲଭଇ। ଏମନ୍ତ ବିଚାରି ସେହି ଭୃତ୍ୟକୁ କହିଲା, ପ୍ରଚେଷ୍ଟାର ଶିର ଛେଦି ପକାଅ ବୋଇଲା। ଶୁଣି ପ୍ରଚେଷ୍ଟାକୁ ଭୃତ୍ୟ ଧରି ଘେନି ଗଲେ, ଗଙ୍ଗା ସାଗରରେ ତାକୁ ଛେଦି ପକାଇଲେ। ସକଳ ପାତକ ତାର ହୋଇଲା ବିନାଶ, ମୁକ୍ତ ହୋଇ ବସିଲା ସେ ଯାଇ ସ୍ୱର୍ଗବାସ। ମାଧବ ନୃପତି ଗଙ୍ଗା ସାଗରେ ରହିଲା, ସୁଲୋଚନା ଜୟନ୍ତୀ କି ସୁଖେ ଭୋଗ କଲା। ଏ ରୂପେ ରହିଲା ସେହି ଗଙ୍ଗା ସାଗରରେ, ସୁଲୋଚନାର ହୋଇଲା ଦ୍ୱାଦଶ କୁମାର। ଜୟନ୍ତୀ କନ୍ୟାର ପୁଣି ହେଲା ପୁତ୍ର ଦଶ, ମାଧବର ବୃଦ୍ଧ କାଳ ହୋଇଲା ପ୍ରବେଶ। ସବୁ ପୁତ୍ରମାନେ ହେଲେ ଧର୍ମ ପରାୟଣ, ଶସ୍ତ୍ରଶାସ୍ତ୍ର ବିଦ୍ୟାରେ ସେ ହୋଇଲେ ନିପୁଣ। ମାଧବ ମନରେ ବୈରାଗ୍ୟ ଜାତ ହେଲା, ସକଳ ସଂସାର ମିଥ୍ୟା ବୋଲି ବିଚାରିଲା। ବୋଇଲା ମୁଁ କାହିଁ ଜାତ କାହାର କୁମର, କାହିଁ ଆସିଣ ଯେ ମୁହିଁ କରୁଛି ବିହାର। କାହିଁ ଆସିଥିଲି ପୂର୍ବେ ଏବେ କାହିଁ ଯିବି, ପୂର୍ବ ପୁଣ୍ୟ ଭୋଗ କରି ପୁଣି କି କରିବି। ଦେହ ପୁଣ୍ୟ ଅର୍ଜନ ପ୍ରାନ୍ତେ ଭୋଗ ପାଇ, ଯେନ ପାରେ ଅର୍ଜିଣ ସେ ଭୋଗ ନ କରଇ। ଏ ଭବସାଗର ଅଟେ ବିଷ୍ଣୁ ଖେଳ ଘର, ତାକୁ ନ ଭଜିଲେ କେହି ନ କରେ ଉଦ୍ଧାର। ଶ୍ରୀହରି ଦୁଇ ଚରଣ ନାବ ଯେ କରଇ, ଏ ଭବସାଗରୁ ସୁଖେ ପାରି ସେ ହୋଇ। ଯେଉଁ ଜନ ସଂସାରେ ନ ଭଜେ ହରି ଗୁଣ, ଆତ୍ମଘାତୀ ଦୋଷ ଲୋଭି ପଡ଼ଇ ନର୍କେଣ।
पुणी पुणी जन्मी से ही मृत्यु लभु थाई, जहा जे पाप पुण्य भोग से करई। बिना विष्णु भक्ति रे नुहई मुक्ति, सबु छाड़ी एबे देवी विष्णु पादे मती। एमंत विचारी हरि भक्ति दृढ़ कला, बेनी चक्षु बुझी हृदय विष्णु को ध्याइला। शंख चक्र गदा पद्म चतुर्भुज धरी, माधव नयन पथे दिशिले श्रीहरि। दिव्य ज्ञान पाई नाश कला सबु पाप, विचारिला पूजिबी मु नारायण रूप। एते बोली विश्वकर्मा कला सुमरण, प्रवेश होइला गे आसी से तक्षण। बोइला हो विश्वकर्मा सावधान हुओ, नारायण शिला मूर्ति गढ़ी मोते दियो। रत्नमय विष्णु शिला करिब निर्माण, चतुर्वर्ग फल देव हेले सुलक्षण। शुणी ताहा विश्वकर्मा आनंद होइले, रत्नमय विष्णु महाशिला आनी देले। नवघन श्याम पद्म प्राय कलोचन, शिरे तुलसी शिखी पुछ शोभावन। कंठे कौस्तुभ सुविस्तार वक्षस्थल, विराज श्रीवत्स चिन्ह अष्टरत्नमाळ। कनरे कुंडल वर्ण माणिक्यर शोभा, सुरंगधर गंड द्रोह शीत आभा। कोटिरे बाहुटी हृदय सुंदर दिशई, निज पद भक्त जने नेई तापारई। लक्ष्मी नारायण रूप सकल गुण रे, विश्वकर्मा देले आनी माधव करे। पाइण माधव ताकू हरस होइला, नवरत्न मंडपरे जत्ने बसाइला। स्वर्ण सिंहासन मध्ये बसाई मूरति, सुलोचना सहित रे करी थांती भक्ति। प्रभातरु गंगा सागर रे स्नान करी, नित्य कृत्य जेते सबु सारी भर्ता नारी। नारायण मंदिर से मार्जना करीण, गंध पुष्प धूप दीप नैवेद्य देण। अहर्निश गव्य घृत ढालिण जागर, त्रिसंध्यारे पूजा करू थांती नृपवर। नित्य गीत स्तुति पाठ वाद्य से बजाती, प्रदक्षिण करी पादे प्रणाम करती। निरामिष भोजी ब्रह्मचारी फलाहारी, जपन्ति से नारायण मंत्र दृढ़ करी। सहस्र बरस एही रूपे पूजा कले, सबु पाप नाशी करी पुण्य आत्मा हेले। नारायण प्रभु आसी होइले प्रसन्न, अतसी कुसुम प्राय देह शोभावन। प्रत्यक्ष माधव बेनी लोचने देखिला, बेनी पाद धरी शिर लगाई शोइला। निस्तरिली निस्तरिली बोलिण मनरे, उठी स्तुति आरंभ से कला तुंडरे। नमस्ते देवकी सुत परम ईश्वर, अंतर्यामी नाथ प्रभु महाजोगेश्वर। नमस्ते पद्मलोचन श्री पुरुषोत्तम, एक अनेक रूप अटे अनुपम।
ଚତୁର୍ଦ୍ଦଶ ଲୋକନାଥ ସଂସାର କାରଣ, ବ୍ରହ୍ମା ଶିବ ରୂପୀ ତୁମ୍ଭେ ଅନନ୍ତ ଶୟନ। ନମୋ ନାରାୟଣ ବାସୁଦେବ ଚକ୍ରଧର, ସକଳ ଘନାଶନ ଦେବଙ୍କ ଈଶ୍ୱର। ଶଙ୍ଖାସୁର ନାଶ କଲ ମୀନ ରୂପ ଧରି, ଅଗାଧ ସିନ୍ଧୁ ଭିତରୁ ବେଦକୁ ଧରି। ନମ କୁର୍ମ ରୂପୀ ପୃଷ୍ଠ ବଜ୍ର ହୁଁ କଠିନ, ସାଗର ମନ୍ଥିଲ ପୃଷ୍ଠେ ମନ୍ଦିର ଧରିଣ। ଅନାଦିଶ୍ୱର ନମ ବରାହ ମୂରତି, ଜଳରୁ ଉଦ୍ଧାର କଲ ଦନ୍ତ ଗ୍ରେକ୍ଷିତି। ନମ ଦେବ ଗର୍ଭ ଦିତିର ଗର୍ଭେ ଜାତ, ତ୍ରିବିକ୍ରମ ରୂପେ ଚାପି ଦେଲ ବଳି ଦୈତ୍ୟ। ନମ ନମ ନରସିଂହ ବିକଟାଳ ମୂର୍ତ୍ତି, ପ୍ରହ୍ଲାଦ କୁମାରକୁ ସ୍ୱର୍ଗେ ଦେଇ ସ୍ଥିତି। ନମ ଭୃଗୁ ରାମ ରୂପୀ ଋଷିର କୁମର, ନିକ୍ଷତ୍ରିକଲ ମେଦିନୀ ଏକବିଂଶ ବାର। ନମ ରାମ ରୂପୀ ଦେବ ଦଶରଥ ସୁତ, ଶରରେ ଛେଦିଲ ରାବଣର ଦଶ ମାଥ। ନମସ୍ତେ ଶ୍ରୀକୃଷ୍ଣ ରୂପ ଜଗତ ଈଶ୍ୱର, ଦେବକୀର ଗର୍ଭେ ଜନ୍ମି ବଢ଼ିଲ ଗୋପର। ପୁତନା ସହିତେ ଶିଶୁପାଳକୁ ମାରିଲ, ପୃଥିବୀର ଭାରାଭାର ସବୁ ଉଶ୍ୱାସିଲ। ନମ ଜଗନ୍ନାଥ ଦେବ ନୀଳାଦ୍ରିରେ ସ୍ଥିତି, ସୁଦର୍ଶନ ସହିତରେ ଚତୁର୍ଦ୍ଧା ମୂରତି। ନମ କଳ୍ପଦେବ ପ୍ରଭୁ ଅନାଦିଶ୍ୱର, ସନ୍ଥ ଜନ ପାଳି ନାଥ ମାରିଲ ସୁର। ନମୋ ନାରାୟଣ ହରି ମୁକୁନ୍ଦ ମୁରାରୀ, ଶ୍ରୀରାମ ଗୋବିନ୍ଦ ମୋତେ ବେଗେ କର ପାରି। ପରମ ଈଶ୍ୱର କୃପା ସିନ୍ଧୁ ମହାବାହୁ, ଏ ତୁମ୍ଭ ଚରଣେ ଚିତ୍ତ ସର୍ବଦା ମୋରହୁ। ଏତେ ବୋଲି ପୁଣି ପାଦ ତଳରେ ପଡ଼ିଲା, ଆନନ୍ଦେ ଅମୃତ ଜଳେ ଚରଣ ଧୋଇଲା। ପ୍ରସନ୍ନ ହୋଇଣ ହରି ଆଜ୍ଞା ତାକୁ ଦେଲେ, ତୋହର ଯେ ଇଚ୍ଛା ବର ମାଗ ହୋ ବୋଇଲେ। ବ୍ରହ୍ମା ପଦ ଶିବ ପଦ ଅଭାବା ସବର, ଯେ ତୋହର ମନ ଇଚ୍ଛା ଦେବି ସେହି ବର। ମାଧବ ବୋଇଲା ବର ସବୁ ମୁଁ ପାଇଲି, ଦେବେ ଅଗୋଚର ତୁମ୍ଭ ଦର୍ଶନ ଲଭିଲି। ଏ ତୁମ୍ଭ ପଦ୍ମଲୋଚନ ଶ୍ରୀମୁଖ ଦେଖିଣ, ସକଳ ପାତକ ନାଶୀ ହୋଇଲି ମୋକ୍ଷଣ। ଯେବେ ମୋତେ ବର ଆଜ୍ଞା ହେବ ଚକ୍ରଧର, ସର୍ବଦା ତୁମ୍ଭ ପାଦରେ ଥିବ ଚିତ୍ତ ମୋର। ଅସ୍ତୁ ହେଉ ବୋଲି ଆଜ୍ଞା ଦେଲେ ଲକ୍ଷ୍ମୀପତି, ଯେଉଁ ଭକ୍ତି ଭାବେ ପୂଜା କଲୁ ମୋତେ ନୀତି। ତହିଁର ସମାନ ତତେ କି ପଦାର୍ଥ ଦେବି, କେମନ୍ତେ ତୋହର ସେବାରଣ ମୁଁ ସୁଝିବି। ଏମନ୍ତ ପଦାର୍ଥ କିଛି ନାହିଁ ସଂସାରରେ, ଆସ ତତେ ଆଲିଙ୍ଗନ କରିବା ଭୁଜରେ। ଏତେ ବୋଲି ଚତୁର୍ଭୁଜ କଲେ କବିସ୍ତାର, ପୁତ୍ର ପ୍ରାୟ କରି ଆଣି ଡାକିଲେ ହୃଦର। ମାଧବକୁ ଆଲିଙ୍ଗନ କରି ସେ କହିଲେ, ତୋର ଭକ୍ତି ସେବା ଋଣ ସୁଝିଲି ବୋଇଲେ। ମାଧବ ଯେ ଶ୍ରୀକୃଷ୍ଣଙ୍କୁ କରି ଆଲିଙ୍ଗନ, କୃତାର୍ଥ ହୋଇଲି ବୋଲି ବିଚାରିଲା ମନ। ପରମ ଆନନ୍ଦ ନିଜ ମନୁ ପାସରିଲା,
ମୁକ୍ତି ରୂପ ମହାନନ୍ଦ ସାଗରେ ବୁଡ଼ିଲା। ଏ ପ୍ରତିମା ପ୍ରଯୁଥାଅ ଶ୍ରୀକୃଷ୍ଣ ବୋଇଲେ, ଏ ଦେହରେ ଲୀନ ହେବ ଦୁହେଁ ଅନ୍ତକାଳେ। ଏତେ ବୋଲି ପୁଣି ପୁଣି କଲେ ଆଲିଙ୍ଗନ, ମାଧବର ମନୋରଥ ହୋଇଲା ସମ୍ପୂର୍ଣ୍ଣ। ମାଧବକୁ ଦିବ୍ୟ ଗତି ଦେଇ ଚକ୍ରଧର, ହୋଇ ଅନ୍ତର୍ଧ୍ୟାନ ଗଲେ ବୈକୁଣ୍ଠପୁର। ସୁଲୋଚନା ସହିତରେ ମାଧବ ନୃପତି, ନାରାୟଣ ପ୍ରତିମାକୁ ପୂଜୁଥାନ୍ତି ନୀତି। ଜୀବନ୍ତେ ସେ କାମ ଅର୍ଥେ ଭୋଗ ତହିଁ କଲେ, ଅନ୍ତେ ଗଙ୍ଗା ସାଗରରେ ମୃତ୍ୟୁକୁ ଲଭିଲେ। ବୈକୁଣ୍ଠ ଭୁବନରୁ ଅଇଲା ବିମାନ, ଆନନ୍ଦରେ ତହିଁ ବସିଗଲେ ଦୁଇ ଜଣ। ସେ ମାଧବ ସୁଲୋଚନା ବୈକୁଣ୍ଠବାସୀ, ସୁଖରେ ବସିଲେ ଯାଇ ସବୁ ପାପ ନାଶୀ। ଯେଉଁ ଜନ ମାଧବର ଚରିତ ଶୁଣନ୍ତି, ସକଳ ପାତକ ନାଶୀ ବୈକୁଣ୍ଠେ ବସନ୍ତି। ହରି ଭକ୍ତି ରତ୍ନମାଳା ବୋଲି ଏହି ଗୀତ, ଯେ ଶୁଣଇ ନାଶ ତାର ହୁଅଇ ଦୁରିତ। ସେ ଗଙ୍ଗା ସାଗର ନାରାୟଣଙ୍କ ଚରଣ, ବିପ୍ର ନୀଳାମ୍ବର ଦାସ ପଶିଲା ଶରଣ। ଇତି ଶ୍ରୀ ପଦ୍ମପୁରାଣେ କ୍ରିୟାଯୋଗସାରେ ଗଙ୍ଗାସାଗର ମହାତ୍ମ୍ୟ କଥନେ ମାଧବ ଚରିତେ ନାମ ଦଶମ ଅଧ୍ୟାୟ। ଏକାଦଶ ଅଧ୍ୟାୟ ପ୍ରୟାଗ ମହିମା କଥନ ଓ ପଦ୍ମାବତୀ ଚରିତ। ଶ୍ରୀରୁଦ୍ର ଉବାଚ, ଈଶ୍ୱର ବୋଇଲେ ବେ ଶୁଣ ଗୋ ପାର୍ବତୀ, ପ୍ରୟାଗ ମହିମା ଶୁଣି ସ୍ଥିର କର ମତି। ତିନି ପୁରେ ଦୁର୍ଲଭ ପ୍ରୟାଗର ଚରିତ, ଆନ କେହି ନ ଜାଣେ ତ ବିନୁ ତାର ଚିତ୍ତ। ଚତୁର୍ମୁଖ ବ୍ରହ୍ମା ଯାହା କହି ନ ପାରଇ, ତ ଆଗେ କହିବି ତାହା ସଂକ୍ଷେପରେ ମୁହିଁ। ଅଗୋଚର ମହିମା ଯେ ଅଟେ ପ୍ରୟାଗର, ଯାହାକୁ ଶୁଣିଲେ ପାପ ନ ରହେ ଦେହର। କୋଟି କୋଟି ବ୍ରତୀ ଯେତେ ସଂସାରେ ଅଛନ୍ତି, ମାଘ ମାସେ ପ୍ରୟାଗକୁ ସମସ୍ତେ ଆସନ୍ତି। ଗଙ୍ଗା ଯମୁନା ସଙ୍ଗମ ମଧ୍ୟେ ସରସ୍ୱତୀ, ଯୁଗଳ ରୂପରେ ବହେ ଅନ୍ତରେ ସେ ନୀତି। ମହାତୀର୍ଥବର ତିନି ପୁରେ ଜଗଜ୍ଜିତା, ବ୍ରହ୍ମା ବିଷ୍ଣୁ ଶିବ ନିତ୍ୟ ପୂଜନ୍ତି ଦେବତା। ପ୍ରଭାତେ ମକର ସ୍ନାନ କରନ୍ତି ଯେ ଜନ, ନ ହୁଏ ତାଙ୍କର ଆଉ ଜନମ ମରଣ। କୋଟିଏ ସହସ୍ର ଧେନୁ କପିଳା ଯେ ଦେଇ, ମାଘରେ ପ୍ରୟାଗ ସ୍ନାନ ଫଳ ତୁଲ୍ୟ ନୋହି। କୋଟି ଅଶ୍ୱମେଧ ଯାଗ କରଇ ଯେ ଜନ, ଯେ କରେ ପ୍ରୟାଗ ସ୍ନାନ ନୁହେଁ ତା ସମାନ। କୋଟି କୋଟି ମେରୁ ତୁଲ୍ୟ ସୁବର୍ଣ୍ଣ ଯେ ଦେଇ, ପ୍ରୟାଗରେ ମାଘ ସ୍ନାନ ସମାନ ନୁହଇ। କୁରୁକ୍ଷେତ୍ର ଚନ୍ଦ୍ରଭାଗା ପୁଷ୍କର ତୀର୍ଥେଣ, ପୁଣ୍ୟ କାଳେ ସ୍ନାନ କରେ ଦାନ ଯେ ଦେଇଣ। ଏକ ଦିନେ ମାଘ ମାସ ପ୍ରୟାଗରେ ବସି, ସ୍ନାନ କଲେ ଲଭଇ ସେ ବହୁ ପୁଣ୍ୟ ରାଶି। ବେଦକୁ ବିପ୍ରକୁ ଗୋରୁ ଗୋଷ୍ଠାଞ୍ଚଳ ଦେଇ, କୋଟି କୋଟି ଅଶ୍ୱଗଜ ଦାନ ଯେ କରଇ। ଏକା ମାଘ ମାସେ ପ୍ରୟାଗରେ ସ୍ନାନ କଲେ, ତାତହୁଁ ଅଧିକ ଫଳ ଲଭେ ସେହୁ ଭଲେ। ସକଳ ତୀର୍ଥ ମଧ୍ୟରେ ପ୍ରୟାଗ
ଯେ ସାର ମାଘ ମାସେ ସ୍ନାନ କଲେ ବସେ ବୈକୁଣ୍ଠର ବୃହସ୍ପତି ଯେବେ ସିଂହ ରାଶିରେ ପ୍ରବେଶ ଗୋଦାବରୀ ତୀର୍ଥେ ତପ କରେ ସେ ପୁରୁଷ ତହିଁ କୋଟି କୋଟି ସୁବର୍ଣ୍ଣର ଶୃଙ୍ଗ ଦେଇ ଏକା ମାଘ ପ୍ରୟାଗର ସରିଷ ମନୋହି ବେଦଶାସ୍ତ୍ର ପୁରାଣରେ ବଡ଼ ଯେହୁ ଧର୍ମ କଲେ ତ ପ୍ରୟାଗ ସ୍ନାନେ ନୋହେ ଯେ ସମାନ ଶିବରାତ୍ରି ଏକାଦଶୀ ଜାଗର ଜାଳଇ କୋଟି ଜନ୍ମ ପାପ ରାଶି ଶିବ ରୂପ ହୋଇ କୋଟି କୋଟି ପୁରୁଷ ସେ କରଇ ଉଦ୍ଧାର ମାଘ ସ୍ନାନ ଫଳ ସମ ନୁହଁ ତାହାର କୋଟି କୋଟି କଳ୍ପ ଯେହୁ ବିଷ୍ଣୁଙ୍କୁ ପୂଜଇ ତୁଳା ପୁରୁଷର ଦାନ ବିପ୍ର ଯେ ଦିଅଇ ଏମାନଙ୍କ ପୁଣ୍ୟ ଫଳ ଯେତେ ହୁଏ ଜାଣ ମାଘେ ପ୍ରୟାଗରେ ସ୍ନାନ ତହୁଁ ଲକ୍ଷେ ଗୁଣ ସ୍ନାନ ଦାନ ଜପ ହୋମ ବିଷ୍ଣୁ ପୂଜା ଭାବ କୋଟି କୋଟି ପୁଣ୍ୟ ଯେବେ କରଇ ବୈଷ୍ଣବ ଏକାଦିନେ ହା ଯେବେ ପ୍ରୟାଗ କରଇ ଲକ୍ଷ କୋଟି ଗୁଣ ଫଳ ଅଧିକେ ଲଭଇ କୋଟି କୋଟି ତୀର୍ଥେ ଯେବେ ପିତୃ ଶ୍ରାଦ୍ଧ କରେ ସରି ନୁହେଁ ମାଘ ମାସେ ପ୍ରୟାଗେ ସ୍ନାନରେ ଯେତେ ଦିନ ମାଘ ମାସେ ପ୍ରୟାଗେ ରହି ତେତେ କୋଟି ଯୁଗ ଫଳ ବୈକୁଣ୍ଠେ ବସଇ ଗଙ୍ଗା ଯମୁନା ସଙ୍ଗମେ ବୁଡ଼ାଏ ଯେ ଶିର ମଣ୍ଡନ ହୋଇ କେଶ ତହିଁର କୂଳର ଲକ୍ଷ କୋଟି ଜନ୍ମର ସେ ପାପ ବିନାଶଇ ସେ ମୁଣ୍ଡରେ ଅଧିକାର ଯମର ନଥାଇ ସଂସାର ମଧ୍ୟରେ ସେହି ମୁଣ୍ଡ ବୋଲି ଜାଣ ଏହାକୁ ଦେଖିଲେ ଭୟ କରେ ଯମରାଣ ପୂର୍ବର ଚରିତ ଏହା ଶୁଣ ଗୋ ପାର୍ବତୀ ଯା ଶୁଣି ଭବ ସାଗରୁ ପାଇବ ମୁକ୍ତି ବାଞ୍ଛା ବଟ ବୋଲି ତହିଁ ଅଛି ଏକ ବଟ ଚତୁର୍ଥ ବଟର ମଧ୍ୟ ଅଟଇ ସେ ଶ୍ରେଷ୍ଠ ସେ ବଟରେ ଉଠିଣ ଯେ ତାହା ବଂଶା କରେ ଝାସି ପ୍ରାଣ ଛାଡ଼େ ଗଙ୍ଗା ଯମୁନାର ନୀରେ ସେହି କ୍ଷଣି ଆନ ଦେହ ଜନ୍ମ ସେ ଲଭଇ ଯାହା ବାଞ୍ଛା କରିଥାଇ ତା ପ୍ରାପ୍ତ ହୋଇ ଅପୂର୍ବ ଚରିତ ତିନି ପୁରେ ଯେ ଦୁର୍ଲଭ ଯା ଶୁଣି ଶୁଣାଏ ଚତୁର୍ବର୍ଗ ହୁଏ ଲାଭ ତ୍ରିବେଣୀ ବୋଲି ଏଠାରେ ଗଙ୍ଗା ଦେବୀ ନାମ ବାଞ୍ଛା ବଟ ତଳ ବୈକୁଣ୍ଠପୁର ଧାମ ପ୍ରଣଧି ବୋଲିଣ ଏକ ବୈଶ୍ୟ ଥିଲା ତହିଁ ଧାର୍ମିକ ଆବର ଦିବ୍ୟ ଜ୍ଞାନ ସେ ଅଟଇ ଅତିଥି ଦେବତା ବିପ୍ର କରଇ ଅର୍ଚ୍ଚନ ହୃଦରେ ହରିଙ୍କି ଧ୍ୟାନ କରେ ଅନୁକ୍ଷଣ କୃଷି ଗୋରୁ ରକ୍ଷା ପୁଣି ବାଣିଜ୍ୟ କରଇ ପ୍ରୟାଗ ସ୍ନାନ କରି ନାରାୟଣ ଧ୍ୟାଇ ପଦ୍ମାବତୀ ତାର ଧର୍ମ ପତ୍ନୀ ପତିବ୍ରତା ଅପୂର୍ବ ସୁନ୍ଦରୀ ସେହି ଅଟଇ ପଣ୍ଡିତା କୋକିଳ ବଚନୀ ଅଙ୍ଗ ସୁନ୍ଦରତା ସର୍ବ ସକଳ ଗୁଣେ ତାହାକୁ ଗଢ଼ିଛି ଦୈବ ସୁବର୍ଣ୍ଣର ପଦ୍ମ ପ୍ରାୟ ମୁଖ ତା ଦିଶଇ ମୃଗ ଚକ୍ଷୁ ଶୋଭା ତିନି ପୁରକୁ ମୋଇ
ପୃଥୁଳା ତାକୁଚ ଦୁଇ ଦିଶଇ ସୁନ୍ଦର, ମଧ୍ୟ କ୍ଷୀଣ ଶୋଭା ତାର ନିତମ୍ବ ବିସ୍ତାର। ତିନି ପୁର ମୋହିନୀ ସେ ପରମାର ମଣି, ଗୃହର ବ୍ୟାପାର ସବୁ ଜାଣଇ ସେ ପୁଣି। ଦିନେ ସେ ପ୍ରଣଧି ବେଶ୍ୟା ଭାର୍ଯ୍ୟାକୁ କହିଲା, ଧନ ଅର୍ଜି ବେପାରକୁ ଯିବି ମୁଁ ବୋଇଲା। ଧନର ସକାଶୁ ଜାଣ ଧର୍ମ ବୁଦ୍ଧି ହୋଇ, ଧନର ସକାଶୁ ଯଶ କୀର୍ତ୍ତି ବିକାଶଇ। ଧନର ସକାଶୁ ଧର୍ମେ ବଢ଼େ ନିଜ କୁଳ, ଧନହୀନେ ସବୁ କର୍ମେ ହୁଇ ନିଷ୍ଫଳ। ଧନହୀନେ ମିତ୍ର ବନ୍ଧୁ ସମସ୍ତେ ଛାଡ଼ନ୍ତି, ଜଳହୀନେ ମେଘ ଯେହ୍ନେ ଶୋଭା ନ ଦିଶନ୍ତି। ଧନ ଥିଲେ ପରଲୋକ ହନ୍ତି ଆପଣାର, ଧନ ନଥିଲେ କଦାରା ପୁତ୍ର ହନ୍ତି ପର। ପଦ୍ମ ଜଳେ ବିନାଶନ୍ତେ ଭ୍ରମର ସେ ବହି, ହିମରେ ହୁଅନ୍ତେ ଲୀନ ଜଳେ ନ ପୋଷଇ। ଅଭାଗ୍ୟବନ୍ତ ଅଟଇ ଧନହୀନ ଜନ, ଇହ ପରଲୋକ ସୁଖ ନାହିଁ ତାର ଜାଣ। ତେଣୁ ସେ ପଣ୍ଡିତ ଜନେ ବିବେକ ବିଚାରେ, ସଞ୍ଚିତ କରନ୍ତି ଯାହା ପାଆନ୍ତି ସଂସାରେ। କାଷ୍ଠ ଯେ ପାଷାଣ ତୃଣ ଯାହା ଯେଣେ ପାଇ, କରୁଥିଲେ ସଂଗ୍ରହ ସେ କାର୍ଯ୍ୟରେ ଆସଇ। ଏମନ୍ତେ ଯେ ଲକ୍ଷ୍ମୀବନ୍ତ ସଞ୍ଚଇ ପୁରୁଷ, ବିପତ୍ତି କାଳରେ ଦୁଃଖ ନ ପାଇ ସେ ଲେଶ। ଏମନ୍ତେ ପ୍ରଣଧି ବୈଶ୍ୟ ଭାର୍ଯ୍ୟାକୁ କହିଲା, ସକଳ ଗୃହ ବ୍ୟାପାର ତାକୁ ସମର୍ପିଲା। ଘେନିଲା କଦ୍ରବ୍ୟ ଯେତେ ଥିଲା ସଗୃହେଣ, ଶୁଭ ଲଗ୍ନ ବିଚାରି ସେ କଲା କ ପ୍ରୟାଣ। ଦିନେ ସେହି ପଦ୍ମାବତୀ ପ୍ରଣଧିର ନାରୀ, ଗଙ୍ଗା ଯମୁନା ସଙ୍ଗମେ ସ୍ନାନ କରି ସାରି। ସୁମତି ବୋଲିଣ ସଖୀ ସଙ୍ଗତେ ଅଛଇ, ଗଙ୍ଗା କୂଳେ ବସି ଜଳ ଘଟ ସେ ଘଷଇ। ଦେହୁତା ବସନ କାଢ଼ି ଘଷେ ସଖୀ ଘଟି, ଯୁବା ସୁକୁମାରୀ ଅଙ୍ଗ ଶୋଭା ଦିଶେ ଫୁଟି। ଧନଧ୍ୱଜ ବୋଲି ତହିଁ ସୁପଚ ଚାଣ୍ଡାଳ, ପଦ୍ମାବତୀ ଅଙ୍ଗମାନ ଦେଖି ସ୍ନାନ କାଳ। ସେହି ଧନଧ୍ୱଜ କାମେ ଜ୍ଞାନ ହରାଇଲା, ପଦ୍ମାବତୀ ନିକଟକୁ ସଧୀରରେ ଗଲା। ଧନଧ୍ୱଜ କାମ ବାଣେ ହୋଇଛି ଅଜ୍ଞାନୀ, ବୋଇଲା ଏହି ସୁନ୍ଦରୀ ତ୍ରିପୁର ମୋହିନୀ। ଚଣ୍ଡାଳ ଜନିରେ ଜାତ ହେଲେ ମଧ୍ୟ ମୁହିଁ, ରସିକ ନାଗର କାମା ଶାସ୍ତ୍ରକୁ ଜାଣଇ। କେମନ୍ତେ ନାରୀ କେମୁ କରିବି ଶୃଙ୍ଗାର, ନୋହିଲେ ଜୀବନ ମୋର ନ ରହେ ଦେହର। ପଦ୍ମାବତୀ ରୂପ ଦେଖି କାମେ ବଶ ହେଲା, ବିବେକ ଧୈର୍ଯ୍ୟ ବୁଦ୍ଧି ସବୁ ପାସରିଲା। ଅଜ୍ଞାନ ହୋଇ ବଚନ କହଇ ପ୍ରକାଶ, ଝାଳ ବହି କମ୍ପେ ଅଙ୍ଗ ପ୍ରଖର ନିଶ୍ୱାସ। ବୋଇଲା ଗୋ ସୁନ୍ଦରୀ ତୁ ଅଟୁ କାହା ନାରୀ, କେଉଁ ଭାଗ୍ୟବନ୍ତ ଭର୍ତ୍ତା ଅଟଇ ତୋହରି। ମନୋହର ରୂପକୁ ତ ଉପମା ଯେ ନାହିଁ, କେତେ କାଳ ବସି ତୋତେ ଗଢ଼ିଥିଲା ବି। ବୃଷାଳ ନିତମ୍ବ ପୀତ ସ୍ତନ ତ ସୁନ୍ଦର, ଦେଖିକେ ପୁରୁଷ ପ୍ରାଣ ଧରିବ ଦେହର।
କନରେ ଜଡ଼ିତ କାପ କଣ୍ଠେ ମାଳା ଶୋହେ, ଦରହାସେ ଗଣ୍ଡସ୍ଥଳ ଶୋଭା ଦେଖାଯାଏ। ବେନି ପାଦେ ଶୋଭା ପାଏ ଅଳତାର ରଙ୍ଗ, ଦେଖିଲେ ତପସ୍ୱୀଙ୍କର ତପ ହେବ ଭଙ୍ଗ। ତୋହର ପ୍ରାୟ ଏକ ନାରୀ ନାହିଁ ମେଦିନୀରେ, ମୋତେ ଅନୁଗ୍ରହ କର କୃପାଲୋଚନରେ। ତତେ ଦେଖି କାମ ସରେ ବସ ହେଲି ମୁହିଁ, ଦୟାକରି ଜୀବ ରଖ ଆଗ ଚାନ୍ଦ ମୁହିଁ। ମୋର ନାମ ଧନୁ ଧ୍ୱଜ ମୁହିଁ ମହାବୀର, ପରମ ସୁନ୍ଦର ଯୁବା ରସିକ ନାଗର। ତୁହି ଯେ ନାଗରୀ ନାରୀ ପରମା ସୁନ୍ଦରୀ, ହସି କଥା କହ ମୋର କଥା ଘେନା କରି। ତୁହି ରସବତୀ ମୁହିଁ ରସିକ ନାଗର, ତୋର ସଙ୍ଗେ କାମ ସିନ୍ଧୁ ହୋଇଯିବ ପାର। ମନରଥ ପୂର୍ଣ୍ଣ କରି ଉଦ୍ଧର ତୁ ଥରେ, ନହିଲେ ବୁଡ଼ିଲି ମୁହିଁ କନ୍ଦର୍ପ ସାଗରେ। ଯେବେ ତୁ ସଜନୀ ମୋତେ କରିବୁ ନିରାଶ, ତେବେ ଜୀବନ ମୁହିଁ ଛାଡ଼ିବି ଅବଶ୍ୟ। ମୁଁ ମଲେ ପୁରୁଷ ହତ୍ୟା ଲାଗିବଟି ତୋତେ, ପାଦେ ପଡ଼ି କହୁଛି ମୁଁ ତୋହର ଗ୍ରତେ। ଶୁଣି ପଦ୍ମାବତୀ ଧନୁ ଧ୍ୱଜର ବଚନ, କ୍ରୋଧ ଭରେ ଚାହିଁଲା ସେ ସଖୀର ବଦନ। ପରମା ସୁନ୍ଦରୀ ପତିବ୍ରତା ନାରୀ ସେହି, ପର ପୁରୁଷର ମୁଖ କଦାପି ନ ଚାହିଁ। ତାର ସଖୀ ଚାଣ୍ଡାଳକୁ କରଇ ଉତ୍ତର, ଅଲଙ୍ଘିତ ଭାଷା ତୋରେ କହିଲୁ ପାମର। ଚଣ୍ଡାଳ ଜନିରେ ଜନ୍ମ ଅଟୁ ନୀଚ ଜନ, ପାଦ ଘେନି ଛୁଇଁବାକୁ ନହୁ ତୁ ଭାଜନ। ଧର୍ମପରାୟଣ ଏହୁ ପତିବ୍ରତା ନାରୀ, ତୁଚ୍ଛାର ବୋଇଲୁ ଏହା କେଉଁ ଗର୍ଭ କରି। ଅରଣ୍ୟଲତାରେ ଯେବେ ପୁଷ୍ପ ଫୁଟୁଥାଇ, ତହିଁ ଆସି ମଧୁପାନ ଭ୍ରମର କରଇ। ଝିଣ୍ଟିକା ଛାରକି ତହିଁ କରେ ମଧୁପାନ, ତୁପା ମୋର ଅଟୁ ସେହି ରୂପେ ନୀଚ ଜନ। ତୋର ମୁଖ ଚାହିଁଲେ ରେ ପାତକ ବଢ଼ଇ, ଜନ୍ମିଛୁ ଘରେ ଅଟୁ ଯେ ଆହେ ମଦ୍ୟ ପାଇ। ଯାରେ ପାମର ତୋର ନ ଚାହିଁ ବଦନ, ପରିବାରେ ଭୃତ୍ୟ ପଣେ ନହୁ ତୁ ଭାଜନ। ପରର ଯୁବତୀ ଦେଖି କାମେ ହେଉ ମୋହି, ପୂର୍ବେ ଜପ କରି ନାହୁଁ ପାଇବୁ ତୁ କାହିଁ। ଏ ଗଙ୍ଗା ସାଗର ମଧ୍ୟେ ବହେ ସରସ୍ୱତୀ, ବାଞ୍ଛା ବଟ ଅଟଇ ସେ ଦିଅଇ ମୁକତି। ଏ ବଟକୁ ଧ୍ୟାଇ ଯେହୁ ତପଛି କରି, ସେହି ଧର୍ମ ପୁରୁଷର ଅଟଇ ଏ ନାରୀ। ଯେବେ ତୁ ଏ ତୀର୍ଥ ତପ କରି ନ ପାରିବୁ, ବାଞ୍ଛା ବଟେ ଉଠି ଗଙ୍ଗା ସାଗରେ ଝାସିବୁ। ତେବେ ତୁହି ଏ ଦେହରୁ ନାସି ପାପ ରାଶି, ଭୋଗ ଯେ କରିବୁ ଏହି ପରି ଶୁଭ କେଶୀ। ପୂର୍ବ ତପ ନାହିଁ ତୋର ଏବେ କରି ନାହୁଁ, ପର ନାରୀ ଦେଖି କିମ୍ପା ତୋର ତୁ ହେଉ। ଶୁଣି ଧନୁ ଧ୍ୱଜ ତାକୁ ବଚନ କହଇ, ଜାତିରୁ କି ନେବୁ ଗୋମୁ ରସିକଟଇ। କୂଳରେ କି ପ୍ରୟୋଜନ ଛଇ ତୁମ୍ଭର, ବଳବନ୍ତ ଗୁଣବନ୍ତ ଯୁବା ମୁନାଗର। କୂଳରେ କିଛି ହିଁ କାର୍ଯ୍ୟ
ନାହିଁ ସଖୀ ପୁଣ। ଗୁଣମାନ ସଂସାରରେ କରନ୍ତି ଗ୍ରହଣ। ମଦିରା ଲାଗଇ ଯେବେ ସୁବର୍ଣ୍ଣ ଘଟରେ, ସାଧୁ ଜନେ ତାକୁ ଥୋଇ ନିଅନ୍ତି ସଂସାରେ। ସାର ବିଦ୍ୟା ଯେବେ ନିଚ ଜନ ଠାରେ ଥାଇ, ସକଳ ପଣ୍ଡିତ ପୁଣି ତାହା ଠାରୁ ନେଇ। ମୁଁ ନିଚ ଜନିରେ ଯେବେ ହୋଇଅଛି ଜାତ, 64 କାମ କଳା ଜାଣଇ ସମସ୍ତ। ପରମା ସୁନ୍ଦରୀ ଏହୁ ରସିକ ନାଗରୀ, ମହାସୁଖ ପାଇବ ଗୋ ମୋତେ ଲଭି କରି। ତୁ ତାହାର ସଖୀ ମୋତେ କର ଉପକାର, ବୁଝାଇ କହ ଯେ ମନ୍ତେ ଭେଟ ହେଉ ମୋର। ଏତେ କହି ସଖୀ ପାଦ ତଳେ ସେ ପଡ଼ିଲା, ଶରଣ ତ ପାଦେ ପ୍ରାଣ ରଖ ଗୋ ବୋଇଲା।